भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशु अनंताय। जय शिशु अनंत राजा राम। जय सत्य सनातन कल्कि राम। जय शिशु अनंत राजा राम। जय सत्य सनातन कल्कि राम। जय शिशु अनंत राजा राम। जय सत्य सनातन कल्कि राम। जय शिशु अनंत राजा राम। जय सत्य सनातन कल्कि राम। जय शिशु अनंत राजा राम। जय सत्य सनातन कल्कि राम। जय शिशु अनंत राजा राम। जय सत्य सनातन कल्कि राम। जय शिशु अनंत राजा राम। जय सत्य सनातन कल्कि राम। जय शिशु अनंत राजा राम। जय सत्य सनातन कल्कि राम। ଭଗବାନ କ୍ଷୀରାବ୍ଦି ସାଇ ଶିଶୁନନ୍ଦଙ୍କର ଚରଣାରବିନ୍ଦରେ, ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର ଚରଣାରବିନ୍ଦରେ ଏ ସେବକ ବିନମ୍ର ପ୍ରଣାମ ନିବେଦନ କରୁଛି। ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ, ଏ ପୁତ୍ର ଆପଣମାନଙ୍କୁ ପ୍ରଣାମ ନିବେଦନ କରୁଛି। ସକାଳ ହେଇଗଲାଣି, ଆପଣମାନେ ବସିଛନ୍ତି, ଏ ସେବକ ମଧ୍ୟ ଆପଣଙ୍କ ସହିତ ବସିଛି। ଏଠି ଏ ସମାଜ ଭିତରେ ଆମକୁ ଟିକେ ଚିନ୍ତନ କରିବାର ଅଛି, ଆମକୁ ଟିକେ ବିଚାର କରିବାର ଅଛି। ଆମେ କେଉଁ କର୍ମକୁ ଯାଉଛେ? କର୍ମ କରିକି ଆସିଲା ପରେ ପୁଣି ଚିନ୍ତନ କରିବା, ମୁଁ ଯେଉଁ କର୍ମ କଲି ତାଦ୍ୱାରା ମୋତେ କ'ଣ ଲାଭ ମିଳିଲା, ସମାଜ ପାଇଁ କ'ଣ ଲାଭ ମିଳିଲା, ଆଗାମୀ ଭବିଷ୍ୟତ ଦାରିଦ୍ରମାନଙ୍କ ପାଇଁ ଲାଭ କ'ଣ। କେବଳ ଯଦି ଆମ ଲାଭଟା ଆମେ ଖୋଜିବା, କେବଳ ମୋର କ'ଣ ଲାଭ ହେଲା, ସେତେବେଳେ ସମାଜ, ସେତେବେଳେ ଦେଶ ଧୀରେ ଧୀରେ ଅବନତି ଆଡ଼କୁ ଯାଏ। ମାନେ ଉନ୍ନତି ନୁହଁ, ଅବନତି, ତଳକୁ ତଳକୁ ଖସେ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛେ, ଆମେ ଭଗବାନଙ୍କୁ ଡାକୁଛେ, କିନ୍ତୁ ଭଗବାନଙ୍କ ସହିତ ବାସ୍ତବ ଭାବ ଆମେ ଯୋଡ଼ିବାକୁ ଚେଷ୍ଟା କରୁନି। ଭଗବାନ ସେଇଆ ନୁହନ୍ତି, ଆମେ ତାଙ୍କୁ ଫୁଲ, ଚନ୍ଦନ, ଧୂପ, ଦୀପ, ଫଳ, ମୂଳ ଏସବୁ କଥା ଦେଇଦେଲେ ଭଗବାନ ଖୁସି ହେଇଯିବେ। ଭଗବାନଙ୍କ ପାଖରେ ଅନେକ ସାମର୍ଥ୍ୟ ରହିଛି, ଭଗବାନଙ୍କ ଭିତରେ ଅନେକ ଆନନ୍ଦ ରହିଛି। ସେ ସବୁକୁ ସେ ଆମକୁ ହିଁ ଦେବେ, ଆମ ପାଇଁ ହିଁ ସେ ରଖିଛନ୍ତି। ଆମେ ସେଥିରେ ଯୋଗ୍ୟ କି? ଏତେ ବଡ଼ ଭାରତ ବର୍ଷ, ଏତେ ବଡ଼ ପୃଥିବୀ, ଆମେ ଧର୍ମ ଧର୍ମକୁ ନେଇ କନ୍ଦଳ କରୁଛେ, ଜାତି ଜାତିକୁ ନେଇ କନ୍ଦଳ କରୁଛେ, ଧନୀ ଗରିବକୁ ନେଇ କନ୍ଦଳ କରୁଛେ, କିନ୍ତୁ ଆମ ଭିତରେ ସେ ମାନବିକତାର ବୃଦ୍ଧି କିଭଳି ହେବ, ସେଥିପାଇଁ ଆମେ କେତେବେଳେ କମ୍ପିଟିସନ କରୁନେ।
ଆମେ କେମିତି ଅନ୍ୟକୁ ସେବା କରିପାରିବା ସେ କଥା ଆମେ କେମିତି ଚିନ୍ତନ କରୁନି। ଜୀବନର ଥରେ ସେଦିନ ରାଜା ପଣ୍ଡୁ କୁନ୍ତୀଙ୍କୁ ବିବାହ ହୋଇଥିଲେ। କୁନ୍ତୀଙ୍କ ସହିତ ତାଙ୍କର ଭଲ ପାଇବା ତାଙ୍କର ପ୍ରେମ ଥିଲା। ଯେତେବେଳେ ଜାଣିଲେ ତାଙ୍କ ପାଖକୁ ଖବର ଆସିଲା ପଣ୍ଡୁ ଥିଲେ କ'ଣ ହସ୍ତିନାପୁରର ରାଜା ଥିଲେ। ତାଙ୍କୁ ବିରୋଧ କରିକି ଧୃତରାଷ୍ଟ୍ର ମନ ଭିତରେ ତାଙ୍କ ବଡ଼ କ୍ରୋଧ ଥାଏ। ମନ ଭିତରେ ତାଙ୍କର ସବୁବେଳେ ଗୋଟେ ପ୍ରତିକ୍ରିୟା ଥାଏ। କିନ୍ତୁ ପଣ୍ଡୁ ସବୁବେଳେ ଭଲ ପାଆନ୍ତି, ସମ୍ମାନ ମଧ୍ୟ ଦିଅନ୍ତି ଧୃତରାଷ୍ଟ୍ରଙ୍କୁ ବଡ଼ ଭାଇ ବୋଲି କହିକି। ପଣ୍ଡୁ ସବୁବେଳେ ଚିନ୍ତନ କରନ୍ତି, ମୁଁ ଏଇଭଳି ମୋ ଛୋଟବେଳେ ମୋ ଭାଇ ସହିତ ମୁଁ ଖେଳୁଥିଲି, ମନେ ପକେଇ ଦିଅନ୍ତି। ମନେ ପକେଇଦେଲେ ସେଦିନ ପଣ୍ଡୁ ମନେ ପକଉଛନ୍ତି ଏବଂ କହୁଛନ୍ତି, ଭାଇ ଆମେ ଛୋଟବେଳେ ଦୁଇ ଜଣ ପେଣ୍ଡୁ ଖେଳୁଥିଲେ। ସେ ପେଣ୍ଡୁଟି ଯେତେବେଳେ ତୁମେ ପାଇଲନି ସେତେବେଳେ ମୁଁ ଧରିକି ତୁମ ହାତରେ ଦେଇଦେଲି ଏବଂ ମୁଁ କହିଥିଲି ସେଦିନ, ଭାଇ ମୁଁ ତୁମ ସହିତ ତୁମ ସାଙ୍ଗରେ ସବୁବେଳେ ଅଛି। ରାଜାଭିଷେକ ହବ, ମନ ଭିତରେ ଅସ୍ଫୁରନ୍ତ ଆନନ୍ଦ ଧୃତରାଷ୍ଟ୍ରଙ୍କ ଭିତରେ ଅଛି, ମୁଁ ରାଜା ହେବି। ରାଜା ହେବା ପାଇଁ ତାଙ୍କର ମନରେ ଏତେ ପରିକଳ୍ପନା, ସେ ପ୍ରତିଦିନ ଗୋଟେ ପରେ ଗୋଟେ ପାହାଚ ଗଣୁଥାନ୍ତି। 52ଟା ପାହାଚ ପରେ ରାଜାଙ୍କର ସିଂହାସନ, ଆସନ ପାଇଁ ସେ ଲାଳାୟିତ, ଆସନ ପାଇଁ ସେ ଚିନ୍ତିତ। ପଣ୍ଡୁ ବିଦୁର ଏସବୁ କଥା ସେ ଚିନ୍ତନ, ରାଜ ସିଂହାସନ ପରି ତାଙ୍କର ଚିନ୍ତନ ନାହିଁ। ଯେତେବେଳେ ରାଜାଭିଷେକ ହବ, ରାଜକୁମାର ବୋଲି ଜାଣିଛନ୍ତି ଧୃତରାଷ୍ଟ୍ରଙ୍କୁ, ରାଜାଭିଷେକ ହବ ଯେତେବେଳେ ଆସିଛି ସେତେବେଳେ ମନା କରୁଛନ୍ତି ବିଦୁର, ଯେ ନୀତି ପ୍ରଣେତା, ଯାହାଙ୍କ ପାଖରେ ନୀତି ଅଛି, ଯାହାଙ୍କ ପାଖରେ ଆଦର୍ଶ ଅଛି, ଆଗ ବଛାଯିବ ସେନାପତି, ତାପରେ ବଛାଯିବ ମନ୍ତ୍ରୀ, ତାପରେ ଯାଇକି ରାଜା ବଛାଯିବ। ଯେତେବେଳେ ମନ୍ତ୍ରୀ ବାଛି ଦିଆଗଲା ବିଦୁରଙ୍କୁ, ବିଦୁର ମନ୍ତ୍ରୀ ରାଜ୍ୟର ମନ୍ତ୍ରୀ ଭାବରେ ଯେତେବେଳେ ଘୋଷଣା ହେଇଗଲେ ବିଦୁର, ସାଙ୍ଗେ ସାଙ୍ଗେ ଆଗେ ଆରମ୍ଭ କରିଦେଲିଠୁ, ରାଜ୍ୟରେ ଜଣେ ଅନ୍ଧ ରାଜା ହେଇପାରିବ ନାହିଁ। ରାଗିଗଲେ ଧୃତରାଷ୍ଟ୍ର, ସେ ସଭା ଛାଡ଼ିକି ପଳେଇଲେ, କହିଲେ ମୁଁ ରାଜା ହେଇପାରିବି ନାହିଁ, ମୋ ପାଖରେ କେଉଁ ସାମର୍ଥ୍ୟ କମ୍ ଅଛି, ମୁଁ 10-10ଟା ହାତୀକୁ ଏକା ସାଙ୍ଗରେ ମାରିପାରିବି, ସେ ସାମର୍ଥ୍ୟ ମୋର ଅଛି। ବିଦୁର କହିଲେ, ଭାଇ ତମ ପାଖରେ ସାମର୍ଥ୍ୟ ଅଛି, ମୁଁ ମନା କରୁନି। ତମେ ବର୍ତ୍ତମାନ କେତେ କ୍ରୋଧାନ୍ୱିତ ହେଇଯାଉଛ, କେତେ ପ୍ରତିକ୍ରିୟାଶୀଳ ହେଇଯାଉଛ, କିନ୍ତୁ ମୋର କ'ଣ ମୋ ଭାଇ ପ୍ରତି କ'ଣ ପ୍ରେମ ନାହିଁ, ନା ଭଲ ପାଇବା ନାହିଁ, ନା ତୁ ମୋର ଗୋଟେ ଶତ୍ରୁ, ତୁମର ଗୋଟେ ବଡ଼ ଶତ୍ରୁ, ତୁ ପଣ୍ଡୁ ସହିତ ରହିକି ତୁ ମୋତେ ଶତ୍ରୁତା ଆଚରଣ କରୁଛୁ। ପ୍ରିୟ ସଜ୍ଜନ, ଏବେ ସମୟ ହେଉଛି ଏକ ଛୋଟିଆ ବିରତିର, ବିରତି ପରେ ଭାବରେ ଭାଗବତ କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। କହିଲେ, ଭାଇ ଏଇଠି ଗୋଟେ କଥା, ଏଇଠି ସଭା ଗୋଟିଏ କଥା ଜାଣିବା ଉଚିତ, ମୋ ଭିତରେ ଥିବା କୋହ ମୋ ମୁଖମଣ୍ଡଳକୁ ସେ ଭାଇ ଦେଖିପାରୁନାହିଁ, ଏଇଥିପାଇଁ ଆପଣ ରାଜା ହେଇପାରିବେ ନାହିଁ, ରାଜ୍ୟର ଏବଂ ରାଜଶାସନରେ ଏଇ ନିୟମ ନାହିଁ, ଯିଏ ଅନ୍ଧ ସିଏ ରାଜା ହେଇପାରିବ ନାହିଁ।
କାହିଁକି ନା ଆପଣ ଗୋଟେ ପ୍ରଜାଟି ଆସିଲା ମାତ୍ରକେ ତାର ବ୍ୟାକୁଳତାକୁ ତା ମୁଖମଣ୍ଡଳର ତାର ହାବଭାବକୁ ତୁମେ ଜାଣିପାରିବ ନାହିଁ। ତୁମେ କେବଳ ଯାହା ଶୁଣିବ ତାହା ହିଁ ବିଚାର କରିବ। ଆଉ ତୁମେ କେଉଁମାନଙ୍କର କଥା ଶୁଣିବ? ଆପଣାର ଲୋକମାନଙ୍କର କଥା ଶୁଣିବ। କିନ୍ତୁ ଦେଖିଥିଲେ ତୁମେ ଯଦି ଦେଖିପାରୁଥାନ୍ତ ଆପଣାର ଲୋକମାନଙ୍କ ସହିତ ବାହ୍ୟ ଲୋକମାନଙ୍କର ମୁଖମଣ୍ଡଳର ଭାବକୁ ଦେଖି ତୁମେ ଚିନ୍ତନ କରିପାରୁଥାନ୍ତ ଲୋକଟା କ'ଣ ମିଛ କହୁଛି ନା ଭୁଲ କହୁଛି। କାରଣ ମଣିଷ ଭିତରେ ଭାବ ସୃଷ୍ଟି କରାଯାଏ, ଆଖି ହିଁ ଭାବ ସୃଷ୍ଟି କରେ। ଜଣେ ଜଣଙ୍କୁ ପ୍ରେମ କରେ ଆଖି ଦ୍ୱାରା ହିଁ, ଆଖି ଦ୍ୱାରା ହିଁ ସେ ଜାଣିପାରେ ସେ କେଉଁ ଦୃଷ୍ଟିରେ ମୋତେ ଚାହୁଁଛି। ମମତାର ସ୍ନେହ ମା ନା ପ୍ରେମ ଦୃଷ୍ଟିରେ, କେଉଁ ଦୃଷ୍ଟିରେ ଯେଉଁ ଆଖିରେ ଜଣା ପଡ଼ିବ। ବିଦୁରଙ୍କର ଏଇ କଥାକୁ ଶୁଣିଲା ପରେ ଧୃତରାଷ୍ଟ୍ର ରାଗି ଧଡ଼ପଡ଼େଇ ପଳେଇଲେ, ଘୋଷଣା କଲା। ବିଦୁର କହିଲେ ଯେ ରାଜା କିଏ ହବ? ସତ୍ୟବତୀ କହିଲେ ରାଜା କିଏ ହବ, ପଣ୍ଡୁ ହିଁ ରାଜା ହେବେ। ପଣ୍ଡୁଙ୍କୁ ରାଜା କରି ଦିଆଗଲା। ଗୋଟେ ଇଏ ଭାବର କଥା, ଭାଗବତ କଥା। ଯେତେବେଳେ ତାଙ୍କୁ ରାଜା କରି ଦିଆଗଲା, ସେ ଥିଲେ ବଡ଼ ଭାଇଙ୍କୁ ଭଲ ପାଉଥିଲେ, ସେ ରାଜ୍ୟକୁ ଭଲ ପାଉଥିଲେ, ଗୁରୁ ଗୁରୁଜନଙ୍କୁ ଭଲ ପାଉଥିଲେ, ସବୁବେଳେ ଅନେଇଥିଲେ ଆଦର୍ଶକୁ, ଆଦେଶକୁ ଅନେଇଥିଲେ। ଆଦେଶ ଏବଂ ଆଦର୍ଶକୁ ଅନେଇଥିବା ସେଦିନର ପଣ୍ଡୁ ଏକ ରାଜ୍ୟରେ ଝଗଡ଼ା ଚାଲିଛି, ଗୋଟେ ଦେଶ ଆକ୍ରମଣ କରିଛି ମାଦ୍ରୀ ଦେଶରେ। ପଣ୍ଡୁଙ୍କୁ ଯିବା ପାଇଁ ପଡ଼ିଲା। ମା ତାଙ୍କର କହିଲେ ଯେ ତୁମେ ଯାଅ, ସେଠି ଯୁଦ୍ଧ କରାଯିବ। ମନା କଲେନି, ଗଲେ ଯୁଦ୍ଧ କରିବା ପାଇଁ ଗଲେ। ଯେତେବେଳେ ଜାଣିବାକୁ ପାଇଲେ, କୁନ୍ତୀ ଖବର ପାଇଲେ, କୁନ୍ତୀ ଦୀପ ପାଖରେ ବସିଛନ୍ତି, ଦୀପ ଜାଳୁଥାନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁ, ନମୋ ନାରାୟଣ ନାରାୟଣଙ୍କୁ ପ୍ରାର୍ଥନା କରୁଥାନ୍ତି। ଶୁଣିବାକୁ ପାଇଲେ ଯେ ପଣ୍ଡୁ ଯାଇଥାନ୍ତି, ଜିତିଛନ୍ତି, ଶତ୍ରୁମାନଙ୍କୁ ପରାସ୍ତ କରିଛନ୍ତି, ରାଜ୍ୟକୁ ସୁରକ୍ଷା ଦେଇଛନ୍ତି। ପଡ଼ୋଶୀ ରାଷ୍ଟ୍ର, ପଡ଼ୋଶୀ ରାଜ୍ୟ ଆମକୁ ସହଯୋଗ କରିବା ପାଇଁ, ସହଯୋଗ ମାଗିବା ପାଇଁ ଆସିଥିଲା, ଆମେ ତାକୁ ସହଯୋଗ କରିଛୁ। କେତେ ଖୁସିର କଥା! ଆଜି ଆମର ପରିବାର, ଆମ ଘର ପାଖରେ ଥିବା ଘର ଲୋକ ପାଖରେ ଶତ୍ରୁତା, ଆମ ଦେଶ ପାଖରେ ଥିବା ଆଉ ଗୋଟେ ଦେଶର ଶତ୍ରୁତା, ଭାଇ ଭାଇ ଭିତରେ ଶତ୍ରୁତା, ଭାରତ ପାକିସ୍ତାନ ଯେଉଁ ଦୁଇ ଭାଇ, ଭାରତ ଏବଂ ପାକିସ୍ତାନ ଇଏ ହେଉଛି ଦୁଇ ଭାଇ, ଆଜି ତାଙ୍କ ଭିତରେ ଶତ୍ରୁତା ଆଚରଣ କରୁଛନ୍ତି। ଲାଭବାନ କେଉଁମାନେ ହେଉଛନ୍ତି? ଆମେରିକା, ରୁଷ ଅସ୍ତ୍ର ବିକୁଛନ୍ତି, କିଣୁଛନ୍ତି କିଏ ନା ଭାରତ କିଣୁଛି, ପାକିସ୍ତାନ କିଣୁଛି ଶକ୍ତିଶାଳୀ ହେବା ପାଇଁ। ଦେଶର କିନ୍ତୁ ବିକାଶ ନାହିଁ, ଦେଶ ଭିତରେ କିନ୍ତୁ ଲୋକମାନେ ଏମିତି ଲୋକ ଅଛନ୍ତି ଖାଇବା ପାଇଁ ପାଉନାହାନ୍ତି, ଏମିତି ଲୋକ ଅଛନ୍ତି ଶିକ୍ଷା ମଧ୍ୟ ପାଉନାହାନ୍ତି। କିନ୍ତୁ ଇଏ ଦୁଇ ଭାଇ ତାଙ୍କର କ'ଣ କଲେ? ନିଜର ଶକ୍ତିକୁ ବଢ଼େଇବା ପାଇଁ ଚଲେଇଲେ, କାମ ଚଲେଇଲେ, କାମ ଚଲେଇଲେ, ଅସ୍ତ୍ର ଆଣିଲେ, ଫାଇଦା ନେଲେ ବାହାର ଦେଶରେ। ଯଦି ଦୁଇ ଦେଶ ଭାରତ ପାକିସ୍ତାନ ଯଦି ତାଙ୍କ ଭିତରେ ସମ୍ବନ୍ଧ ଯଦି ଭଲ ହେଇଯିବ ନା, ଯେଉଁ ପେଟ୍ରୋଲକୁ ଆମେ 100 ଟଙ୍କା 120 ଟଙ୍କା ଦେଇ କିଣୁଛୁ, ତାକୁ ମାତ୍ର ଆମେ 30 ଟଙ୍କା 40 ଟଙ୍କାରେ ପାଇପାରନ୍ତେ। କାହିଁକି ନା ବାହାର ଦେଶରୁ ପାଇପ୍ ଯୋଗେ ପାକିସ୍ତାନ ବାଟେ ଦେଇକି ଚାଲି ଆସନ୍ତା। କିନ୍ତୁ ତାଙ୍କର ପରିସୀମା ଯେହେତୁ ଏଇଭଳି ରହିଛି, ଆମକୁ ବୁଲି ବୁଲି ଆମର ଜାହାଜ ଆସିବା ପାଇଁ ପଡ଼ୁଛି, ଏବଂ ସେଇଠୁ ଅଧିକ ଟଙ୍କା ପଡ଼ିଯାଉଛି। ଗୋଟେ ଭାଇ ଭାଇର ସମ୍ବନ୍ଧ ଥିଲେ ନା, ଗୋଟେ ଏକତା ଥିଲେ ପରିବାର ଭିତରେ ମଧ୍ୟ, ଯଦି ଏକତା ଥିବ ନା, ସେ କାର୍ଯ୍ୟଟା ଅତ୍ୟନ୍ତ ସୁରୁଖୁରୁ ହେଇଯାଏ। ଆଜି ଆମେ ଛୋଟ ଛୋଟ କଥାକୁ ଭୁଲି ଯାଉଛୁ, ଆମେ ବଡ଼ ବଡ଼ କାର୍ଯ୍ୟକୁ, ବଡ଼ ବଡ଼ କାମକୁ ହାସଲ କରିବା ପାଇଁ ଆମେ ଛୋଟ ଛୋଟ କଥାକୁ ଭୁଲି ଯାଉଛୁ। ଏହି ସମାଜରେ ଆପଣମାନେ ମଧ୍ୟ ଲକ୍ଷ୍ୟ କରୁଥିବେ, ପୁଅ ନେତା ହେବା ପାଇଁ ହେଲେ ବାପକୁ ହଟେଇ ଦେଉଛି, ଇଏ ହେଉଛି ଆମ ଦେଶର ରାଜନୀତି। କିନ୍ତୁ
ଏସବୁ କଥା ଯିଏ ତିଆରି କରିଥିଲେ ସେ ଗୋଟେ ସମାଜର ଶୃଙ୍ଖଳା ପାଇଁ ତିଆରି କରିଥିଲେ, ହେଲେ ସେ ବିଶୃଙ୍ଖଳା ଆମେ କିନ୍ତୁ ରାଜା ପଣ୍ଡୁ ଏଭଳି ଜଣେ ଶାସକ ଥିଲେ, ପଡ଼ୋଶୀ ରାଜ୍ୟକୁ ସହଯୋଗ କରୁଥିଲେ। ଏବେ ବି ଭାରତବର୍ଷ ଅନେକ ରାଜ୍ୟକୁ ସହଯୋଗ କରୁଛି, ପଡ଼ୋଶୀ ରାଜ୍ୟକୁ ପଡ଼ୋଶୀ ଦେଶକୁ ମଧ୍ୟ ସହଯୋଗ କରୁଛି। ଏଠି ସମସ୍ତେ ଆମ ଦେଶ ସହିତ ଶତ୍ରୁତା ଆଚରଣ କରନ୍ତି, କିନ୍ତୁ ଆମ ଦେଶର ପରମ୍ପରା, ଆମ ଦେଶର ନୀତି, ଆମ ଦେଶର ଆଦର୍ଶ ଏବଂ ଆମ ଦେଶର ବେଦ, ବେଦାନ୍ତ, ଗୀତା, ଭାଗବତ ସବୁବେଳେ କହିଛି ପର ଉପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଆମ ଦେଶର ଶାସ୍ତ୍ର ସବୁବେଳେ କହୁଛି ପର ଉପକାରାୟ ସ୍ୱର୍ଗାୟ, ପରର ଉପକାର କର ସ୍ୱର୍ଗ, ଆଉ ପରକୁ ପୀଡ଼ା ଦେବା ହେଉଛି ନର୍କ ପାପ। ଆଉ ପଣ୍ଡୁ କ'ଣ କଲେ, ଯେତିକି ଫେରୁଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି, ଆଳତୀ ଧରିକି ସମସ୍ତେ ଅପେକ୍ଷା କରିଛନ୍ତି, ଫେରିବେ ପଣ୍ଡୁ। ଦେଖିଲେ ସାଙ୍ଗରେ ଜଣେ ରଥରେ ଆଉ ଜଣେ ବସିଛନ୍ତି ନାରୀଟିଏ। କୁନ୍ତୀଙ୍କର ମନ ଟିକେ ଦୁର୍ବଳ ହେଇଗଲା, ମୋ ସ୍ୱାମୀଙ୍କ ଆଉ କିଏ ଆସୁଛନ୍ତି, ମାଦ୍ରୀ ଦେଶରୁ ଆସିଛନ୍ତି। ରଥ ପାଖରେ ଯେତେବେଳେ ଓହ୍ଲେଇ ପଡ଼ିଛନ୍ତି ସେତେବେଳେ କୁନ୍ତି କୌଣସି ଚିନ୍ତନ କରିନାହାନ୍ତି, କୌଣସି ପ୍ରଶ୍ନ କରିନାହାନ୍ତି, ସ୍ୱାମୀଙ୍କ ଆଳତୀ କରୁଛନ୍ତି। ରାଜାଙ୍କର ପଣ୍ଡୁ ରାଜାଙ୍କର ଜୟ ଜୟକାର ହେଉଛି, ଜିତିଛନ୍ତି ଜଣେ ଭଲ ବଡ଼ ଯୋଦ୍ଧା। ସେଦିନ ନିଜ ପତ୍ନୀଙ୍କ ପାଖରେ ବୁଝାଉଛନ୍ତି, ପଣ୍ଡୁ ଯାଇକି କୁନ୍ତିଙ୍କ ପାଖରେ ବୁଝାଉଛନ୍ତି ଯେ ତୁମେ ମୋତେ ଖରାପ ଭାବନା, ମୁଁ ସେ ଦେଶକୁ ଯେତେବେଳେ ମୁଁ ଶତ୍ରୁ କବଳରୁ ବଞ୍ଚେଇଲି, ରାଜା ତାଙ୍କର କନ୍ୟାଙ୍କୁ ମୋତେ ଉପହାର ସ୍ୱରୂପ, ମୋତେ ଦାୟିତ୍ୱ ସ୍ୱରୂପ ଦେଲେ ଏବଂ ଆମ ରାଜ୍ୟ ତାଙ୍କ ରାଜ୍ୟ ସହିତ ଉତ୍ତମ ସମ୍ବନ୍ଧ ପାଇଁ। ସେତେବେଳେ ରାଜାମାନେ ଏକାଧିକ ବିବାହ କରିବାର କାରଣ ଥିଲା ଗୋଟିଏ, ଯେ ଆମେ କେମିତି ପଡ଼ୋଶୀ ରାଜ୍ୟ ସହିତ ଆମେ ମାନେ ଉପଯୁକ୍ତ ଭଲ ସମ୍ବନ୍ଧ ରଖିପାରିବୁ। ତେଣୁ ସେଦିନ କୁନ୍ତିଙ୍କୁ ବୁଝେଇଲେ, କୁନ୍ତି ମଧ୍ୟ ବୁଝିଲେ, ମାଦ୍ରୀ ମଧ୍ୟ ଆସି କହିଲେ ମୁଁ ଆପଣଙ୍କୁ ବଡ଼ ଭଉଣୀ ବୋଲି ଭାବିଛି, ଆପଣ ମୋତେ ଭୁଲ ବୁଝିବେ ନାହିଁ। ଗୋଟେ ବୁଝାମଣା ପ୍ରତିଟି ସମାଜ ଭିତରେ ଯଦି ଗୋଟେ ବୁଝାମଣା ନ ରହିବ, ହଠାତ୍ ଆମେ କ୍ରୋଧ କରିବା, ହଠାତ୍ ଘର ଭାଙ୍ଗିଦେବା, ଆଜିର ସମାଜ ଭିତରେ ହିଁ ଘଟୁଛି। ଆମେ ଆଜି ଜଣେ ଜଣଙ୍କ ପାଖରେ ସତ୍ୟ ଆମେ କହିପାରୁନୁ। ସ୍ୱାମୀ ସ୍ତ୍ରୀ ଗୋଟିଏ ଖଟରେ ଶୋଉଛନ୍ତି, ସ୍ୱାମୀ ସ୍ତ୍ରୀ ଗୋଟିଏ ଖଟରେ ଶୋଉଛନ୍ତି, କିନ୍ତୁ ପାସୱାର୍ଡ ଭିନ୍ନ ଭିନ୍ନ। ସ୍ୱାମୀ ସ୍ତ୍ରୀର ଫୋନ୍ ଦେଖିପାରିବନି, ସ୍ତ୍ରୀ ସ୍ୱାମୀର ଫୋନ୍ ଦେଖିପାରିବନି। ଯୋଉଠି ଜଣେ ଜଣଙ୍କ ପାଖରେ ପୂର୍ଣ୍ଣ ସମର୍ପିତ, ଏକଥା ଆପଣମାନଙ୍କୁ ଏଇଥିପାଇଁ କହୁଛି ଯେ ସମାଜକୁ ଶୃଙ୍ଖଳା କରିବାର ଦାୟିତ୍ୱ ଆମମାନଙ୍କର। ମୁଁ ଆପଣମାନଙ୍କୁ ସେଇ କଥା କହିଦେବିନି ଯେ ବିଶ୍ୱ ଧ୍ୱଂସ ହେଇଯିବ, ଯେ ସମାଜ ଭିତରେ କଳହ ଲାଗିବ। କ'ଣ କଲେ କଳହ ହେବନି, କ'ଣ କଲେ ସମାଜ ଭିତରେ ସଂସ୍କାର ବଢ଼ିବ, କ'ଣ କଲେ ଆମ ପାରିବାରିକ ଜୀବନରେ ଶାନ୍ତି ଶୃଙ୍ଖଳା ସୃଷ୍ଟି ହେବ, କ'ଣ କଲେ ଆମ ପାରିବାରିକ ଜୀବନ ଭିତରେ ଆନନ୍ଦ ସୃଷ୍ଟି ହେବ। ସେଇଥିପାଇଁ ତ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମରେ ଆମେ ପ୍ରଥମରୁ ଆମର ଗୀତ ବାଜୁଥିବ, ପ୍ରଥମରୁ ହସିବ ପରିବାର ହସିବ ସଂସାର ଭାବରେ ଭାବରେ ଭାଗବତ। ଯେଉଁଠି ସଂସାର ହସିବନି, ଯେଉଁଠି ପରିବାର ହସିବନି, ସେଠି ଭାଗବତ କେମିତି ସଫଳ ହେବ। ଭାଗବତ ପରା ଏଠି ପରିବାରର କଥା କହିଛନ୍ତି, ଉଦ୍ଧବାଟି ବା ଉଦ୍ଧବ ପରା ଏଠି ଆସିଛନ୍ତି କେବଳ ଗୋପକୁ ପାରିବାରିକ ସମସ୍ୟାକୁ ବୁଝିବା, ପାରିବାରିକ ଜୀବନର ଅର୍ଥକୁ ବୁଝିବାକୁ ଜାଣିବାକୁ ଆସିଛନ୍ତି। ଆଉ ସେଇ ପଣ୍ଡୁ ମାଦ୍ରୀ ଏବଂ କୁନ୍ତିଙ୍କୁ ସାଙ୍ଗରେ ଧରି ଆନନ୍ଦରେ ଯାଇଛନ୍ତି ଜଙ୍ଗଲକୁ ଭ୍ରମଣ କରିବା ପାଇଁ। ଜଙ୍ଗଲରେ ଯାଇକି
ମୁନି ଋଷିମାନଙ୍କୁ ଦର୍ଶନ କରିଛନ୍ତି, ମୁନି ଋଷିମାନଙ୍କ ଆଶ୍ରମରେ ସମୟ କଟେଇଛନ୍ତି ଏବଂ ମୁନି ଋଷିମାନଙ୍କ ଆଶ୍ରମରେ ସେବା ଦେଇଛନ୍ତି। ଦିନକର କଥା କ'ଣ ହେଇଛି ପ୍ରିୟ ସଜ୍ଜନ? ଏବେ ସମୟ ଏକ ଛୋଟିଆ ବିରତିର, ବିରତି ପରେ ଭାବରେ ଭାଗବତ କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଦିନକର କଥା ହେଇଛି ବାଟରେ ଚାଲୁ ଚାଲୁ ମଣିଷ କେତେ ଅନେକ କିଛି ଭୁଲ କରିଦିଏ। ମୁଁ ଆପଣମାନଙ୍କୁ ଭାବରେ ଭାଗବତରେ ଅନେକ ପଦ ଅନେକ କଥା ରହିଛି, କିନ୍ତୁ ଏସବୁ କଥାକୁ ଆମର ଜାଣିବାର ଅଛି। ସେଦିନ ଶିକାର କରିବା ପାଇଁ ରାଜା ଯାଇଥିଲେ, ଦୁଇ ଜଣ ଋଷି ଏବଂ ଋଷି ପତ୍ନୀ ନିଜର ବେଶକୁ ପରିତ୍ୟାଗ କରି ମୃଗ ବେଶରେ ସେ ଦେଖନ୍ତୁ ଭାଗବତ କ'ଣ କହିଲେ, ଆମର ମହାଭାରତ କ'ଣ କହିଲେ ନା, ସେ ମୁନି ଋଷି ଦୁଇ ଜଣ ହରିଣ ହରିଣୀ ବେଶରେ ସେମାନେ ସମ୍ବନ୍ଧ ପ୍ରେମ ଆଳାପ କରୁଥିଲେ, ବେଶକୁ ପରିବର୍ତ୍ତନ କରୁଥିଲେ। ଏହାର ଅର୍ଥ ନୁହେଁ ସେ ହରିଣ ହେଇଯାଇଥିଲେ, ଏହାର ଅର୍ଥ ହେଉଛି ସେ ପତି ପତ୍ନୀ ଦୁଇ ଜଣ। ମୁଁ ଏ କଥାଟାକୁ ଆପଣମାନେ ମନେ ରଖିବେ, ପତି ପତ୍ନୀ ଦୁଇ ଜଣ ସେ କ'ଣ କଲେ ନା, ମୃଗ ବେଶରେ ପ୍ରେମ କରୁଥିଲେ, ମୃଗ ବେଶରେ ପ୍ରେମ କରୁଥିଲେ। ଆମେ ଏ କଥା ଜାଣିଲେ କ'ଣ, ଦୁଇ ଜଣ ଯାକେ ମୃଗ ବେଶରେ ପ୍ରେମ କରୁଥିଲେ ନା, ବେଶ ମୃଗ ବେଶକୁ ଆମେ ବୁଝିଲେ, କିନ୍ତୁ ତତ୍ତ୍ୱ କ'ଣ ବୁଝୁଛି ଭାଗବତରେ, ତତ୍ତ୍ୱ ବାସ୍ତବରେ ଆମକୁ ବୁଝଉଛି, ଆମେ ବୁଝିବା ସେ ପଶୁଙ୍କ ଭଳି, କିଛି ସମୟ ପାଇଁ ସେ ପଶୁଙ୍କ ଭଳି ମୃଗଙ୍କ ଭଳି ସେ ଦୁଇ ଜଣ ସମ୍ବନ୍ଧ କରୁଥିଲେ। ମାନେ ସମ୍ବନ୍ଧ ଗୋଟିଏ ଗୁପ୍ତ ସ୍ଥାନରେ ହୁଏ, ଖୋଲା ସ୍ଥାନରେ ହୁଏନି। ଆଜିର ସମାଜରେ ଆପଣମାନେ ଜାଣିପାରୁଥିବେ ଯେ ସେଠି ସେ ଗୁରୁ ଗୁରୁଜନମାନଙ୍କୁ ମାନୁନାହାନ୍ତି, ସେହି ସମୟରେ ଅପରାଧ ହୁଏ। ସବୁ କଥା ସମସ୍ତେ ଜାଣିଛି, ବାପା ଜାଣିଛି ପୁଅ କ'ଣ କରୁଛି, ସମସ୍ତେ ସମସ୍ତଙ୍କ କଥା ଜାଣିଛନ୍ତି। ଏହାର ଅର୍ଥ ନୁହଁ ଯେ ଆମେ ତାହାକୁ ଖୋଲା ଆଲୋଚନା କରିବା, ତାକୁ ଆମେ ଖୋଲା ପ୍ରଚାର କରିବା, କାରଣ ସମାଜରେ ଗୋଟେ ସଂସ୍କାର ରହିଛି। ସେଥିପାଇଁ ଆମକୁ ଏଠି ଗୋଟେ କଥା ବୁଝିବାର ଅଛି ଯେ ଏସବୁ କଥାକୁ ଯଦି ଆମେ, ଯେମିତି ଆପଣ ଦେଖିବେ ନୂଆ ନୂଆ ବାହା ହେଇଥିବେ ଷ୍ଟାଟସ୍ରେ ଛାଡ଼ିବେ, ରିଙ୍ଗସ୍ ନିୟମ ମାନେ ତାଙ୍କ ଷ୍ଟାଟସ୍ ଡିପିରେ ଛାଡ଼ିବେ, ଫେସବୁକ୍ରେ ଛାଡ଼ିବେ, ଏହାଦ୍ୱାରା କ'ଣ ହେବ? ମୁଁ କହୁନି ଭୁଲ ବୋଲି, ମୁଁ କହୁଛି ଏହା ସମାଜର କୁସଂସ୍କାର। କ'ଣ ହେବ ନା, ଛୋଟ ଛୋଟ ପିଲାମାନେ ତାଙ୍କ ହାତରେ ଫୋନ୍ ରହୁଛି, ତାଙ୍କ ହାତରେ ଲ୍ୟାପଟପ୍ ରହୁଛି, ତାଙ୍କ ହାତରେ କମ୍ପ୍ୟୁଟର ରହୁଛି, ଛୋଟଟା ଖୋଲିଲାବେଳେ ଦେଖିବେ କ'ଣ, ଗୋଲାପ ଦେଇଥିବେ, ରିଙ୍ଗ ପିନ୍ଧୁଥିବେ, ସିଏ ଯାଇକି ଶିଖିକି ନିଜେ ନିଜେ ସ୍କୁଲରେ ଆପ୍ଲାଏ କରୁଛନ୍ତି। ଏହା ସତ୍ୟ କି ମିଛ ଆପଣମାନେ ଜାଣନ୍ତି, ଭୁଲ ଥିଲେ କ୍ଷମା କରିବେ, କିନ୍ତୁ ପ୍ରତିଦିନ ସକାଳେ ଭାବରେ ଭାଗବତ ଶୁଣିବେ, ନିଜର ପଡ଼ିବା ପରିବାରକୁ ଗଢ଼ିବେ ଏବଂ ଆନନ୍ଦରେ କହିବେ ଭଜମନ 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 ଭଜୁ ଥାରେ ଭାଗ।
ଭାଗବତ।